ଯନ୍ତ୍ରପାତି କିଣାରେ ମହା ଦୁର୍ନୀତି, ମହାମାରୀରେ ମହା ଠକେଇ, ଜାଲ କାଗଜପତ୍ରରେ କୋଟି କୋଟି ଟଙ୍କା ଚଳୁ, ସବସିଡି ବାବଦକୁ କୋଟି କୋଟି ହଡପ କଲେ ଡିଲର। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବାମରା ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ଜୁରାବାହାଲ ଗାଁର କିଛି ଚାଷୀଙ୍କ ନାଁରେ କାଗଜପତ୍ର ତିଆରି କରି ଡିଲର ହାତେଇଛନ୍ତି କୃଷି ଯନ୍ତ୍ରପାତି ଓ ସବସିଡି ବାବଦକୁ ଲକ୍ଷାଧିକ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ମାତ୍ର କିଛି ଘଣ୍ଟା ଭିତରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଡିଲର। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 2019 ମସିହାରେ ଏମାନଙ୍କ ଆକାଉଣ୍ଟକୁ ସବସିଡି ବାବଦକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଟଙ୍କା ମିଳିବାର କିଛି ଘଣ୍ଟା ମଧ୍ୟରେ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଛନ୍ତି ଅଧିକାରୀ। ପଲ୍ହା ଯୋଗା ମେସିନ୍ ଇଏ କରିକିରି କାଗଜପତ୍ର କରିକି ଆମର ନାଁ ବାହାର କରିଛେ, ଆଉ ଆମେ ତାର ଫଟୋ ହୋଇନି, ସେ କମ୍ପ୍ୟୁଟର ମଧ୍ୟରେ ବାହାର କରିକି ପକେଇଛେ। ଆଉ କଲେକ୍ଟର ଆଜ୍ଞା ହାନକେ ଯାଇଥିଲୁ, ଏପ୍ଲାଏ କରିଛି କଲେକ୍ଟର ଆଜ୍ଞା, ଯାକର ତୁନ ପଡ଼ିଛନ୍ ଆଜ୍ଞା, 1.5 ଲକ୍ଷ ଟଙ୍କା ପଡ଼ିଥିଲା, ହେଲେ 1.5 ଲକ୍ଷ ଟଙ୍କାର ତାର ପାସ୍ବୁକ୍ ଦେଇ ଟ୍ରାନ୍ସଫର କରିଛେ, ଆମେ କିଛି ଜାନିନି ଆଜ୍ଞା। ଆମେ କିଛି ଜାନିନି କିଛି ନି, ଆମେ ଏନ୍ତା ସେନ୍ତା କର୍ମୁ, ମାଏଟ୍ କୁଡ଼ା କୁଡ଼ି କର୍ମୁ କି କାଣା କର୍ମୁ ବୋଲିକି ଆମକେ କହିନି। ଫଟୋ ଫୁଟା କିଛି ଜାନିନି, ଆମେ କିଛି ଆନିନି, କିଛି କରିନି। ଲକ୍ଷେ ପଚାଶ ଆମେ ଫେର୍ ଜାନିନି ପାରିଲୁ, ସେ କେନ୍ତା କରି ଆମକେ ନେଇ ନୁଆକିରି ଠକି ଠୁକା କରି ସେ ନେଇଗଲା, କିଛି ନି ଜାଣିପାରେ ଆମେ ମୃତ୍ୟୁ କ'ଣ। ଏକାଉଣ୍ଟ ନମ୍ବର ନେଇଗଲା, ଆଧାର ନମ୍ବର ନେଇଗଲା, ସବୁ ନେଇଗଲା ସେନେ। ଆମ ନାଁରେ ସେନେ ପଇସା ପଡ଼ିଥିଲା କାଁ, ସେନୁ ଗଲୁ, ପଇସା ପଡ଼ିଛେ ଏକାଉଣ୍ଟ ବୋଇଲେ ଗଲୁ ବ୍ୟାଙ୍କକେ, ସେନୁ ପଇସା ଟ୍ରାନ୍ସଫର କରିଗଲା ସେ ନେଇଗଲା। ଚାଷୀଙ୍କୁ ସୁବିଧାରେ କୃଷି ଯନ୍ତ୍ରପାତି ଯୋଗାଇ ଦେବା ପାଇଁ ମିଳୁଛି ସବସିଡି ଟଙ୍କା, କିନ୍ତୁ ଚାଷୀଙ୍କ ଅଜାଣତରେ ଏହାକୁ ହଡପ କରିନେଉଛି ଡିଲର। ଅନ୍ୟପଟେ ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚାଷୀ ନେତା ଜୟନ୍ତ ପ୍ରଧାନ ଦାବି କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କୃଷି ଅଧିକାରୀ। ଚିନା ସବଡିଭିଜନ ଲାଗି ବହୁତ କୃଷି ଯନ୍ତ୍ରପାତି ଚାଷ ଲାଗି, ଚାଷ ସୁବିଧା ଲାଗି ଯୋଗାଇ ଦେଇଛନ୍, କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମର ନିରୀହ ଆଦିବାସୀମାନଙ୍କେ ଟ୍ରାନ୍ସପ୍ଲାଣ୍ଟର ନାଁରେ ଯେନ୍ଟାକି ଧାନ ରୁଆ ଯନ୍ତ୍ର କୋଟି କୋଟି ଟଙ୍କା ଦୁର୍ନୀତି କରାହେଇଛେ, ନିରୀହ ଆଦିବାସୀମାନଙ୍କର ନାଁରେ କିଣା ହେଇକିରି ଯେନ୍ଟାକି ତା ସବସିଡ଼ି ପଇସାକେ ଡିଲରମାନେ ଖାଇଦେଇଛନ୍। କୃଷକ ସଂଗଠନ ତରଫରୁ ଆମେ ନିବେଦନ କରୁଛୁଁ ଯେ ସରକାରଙ୍କୁ, ଯେ ସରକାର ଏଥିର ତଦନ୍ତ କରିକିରି ତାର ଦଣ୍ଡ ଦୋଷୀକେ ଦଣ୍ଡ ଦେବା କଥା। ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ପ୍ରଶାସନିକ ପଦକ୍ଷେପ କୌଣସି ପ୍ରକାର ଦଲାଲମାନଙ୍କ ବିରୁଦ୍ଧରେ ହେଇନାହିଁ, ଏଇଟା ହେବାଟା ନିହାତି ଜରୁରୀ ଅଟେ। ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାନ୍ସପ୍ଲାଣ୍ଟେସନ ମେସିନ୍ର ଚାହିଦା ବଢ଼ିଛି, ଏଇଭଳି ଭାବରେ ଦଲାଲମାନଙ୍କର ଦୌରାତ୍ମ ନେଇକରି ଯଦି ଚାଷୀ ତାର ସବସିଡ଼ି ପାଇବାରୁ ବଞ୍ଚିତ ହୁଏ, ତାହେଲେ ଚାଷୀକୂଳ ତାଙ୍କର ଚାଷରେ ବ୍ୟାଘାତ ହେବାର ସଙ୍ଗେ ସଙ୍ଗେ ତାଙ୍କର ନିଜର ହିତ ମଧ୍ୟ ସୁରକ୍ଷା ଦେଇପାରିବ ନାହିଁ। କିଏ ଖାଇଲା ଚାଷୀଙ୍କ ଟଙ୍କା, କେବେ ହେବ ତଦନ୍ତ, ନା ଚାଷୀଙ୍କ ସ୍ୱର ଭିତରେ ହଜିଯିବ ଫାଇଲ? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହା ଏବେ ବଡ଼ ପ୍ରଶ୍ନ। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।